ଆଜି କାହିଁ ଭଲ ଲାଗେ ନିରବତା, ଆଖି ବନ୍ଦ କରି ମାପିବାକୁ ତୁମ ସରଳତା। କେମିତି କେଜାଣି ତୁମେ ମୋତେ ଭାବୁଛ କେଉଁ ଅମୂଲ୍ୟ ମୁକୁତା, ହେଲେ ମୁଁ ଯାତନାର ଚୌଘର ଚଳି ଚଳି କ୍ଷୀଣପ୍ରାୟ କେଉଁ ଏକ ଅପନ୍ତରା ଇଲାକାର ଲାଜକୁଳି ଲତା। ଆଜି କାହିଁ ଭଲ ଲାଗେ ନିରବତା, ଢାଙ୍କିଛି ମୁଁ ନିଜକୁ ଗୋଟିଏ ପରସ୍ତ, ଯେମିତି କାହା ନଜରରେ ଆସିବନି ମୋ ଦରଦି ମନର ବ୍ୟଥା। କ'ଣ ଭାବୁଛ ଏ କେମିତି କଥା, ହଁ ସ୍ପୃହା ମୋର ଜିତିବାକୁ ଜୀବନ ଯନ୍ତ୍ରଣା, ନ ଅଟକି ଅବିରତ ଅହନିଶ ଚାଲିବା ଯଦି ଜୀବନର ଧର୍ମ, ମୁଁ ହିଁ ସେହି ମର୍ମେ ବନ୍ଧା ଏକ କଳ୍ପନା ସଳିତା। ଆଜି କାହିଁ ଭଲ ଲାଗେ ନିରବତା।